नमस्कार अर्गस अपडेट को स्वागत करूछि मु निवेदिता बुलेटिन आरंभ करबा हाले प्रथमे हेडलाइंस 10 मुंडो नेला महामारी 2000 टपिला कोरोना मृत्यु सेपटे आज राज्य रे 6073 पॉजिटिव खोर्धा रु सर्वाधिक 1092 आक्रांत संथारे सबु जिलापालक स मुख्यमंत्री को समीक्षा बैठक चटणरे बसी ऑक्सीजन नेले रोगी एमकेसीज रो आसिला कोविड चिकित्सार विकल चित्र बेड मिलिला नाही 6.5 घंटा तले बसी रहिले रोगी कोरोना पई केते प्रस्तुत सरकार उठिला प्रश्न पाणी पई तातिले गोरा बाल्टी धरी महारा साही महिला को रास्ता रो कप्तिपदा ठाकुरमुंडा रास्ता रो गाय पाणी छकरे यातायात बाधा प्राप्त संबलपुर विश्वविद्यालय कर्मचारी आत्महत्या घटना कहीं चरम पदक्षेप ने दीनबंधु उठू प्रश्न असंतोष प्रकाश कुलपति प्रोफेसर मित्तल को राज्यपाल रिपोर्ट तलब दुई दिन जाए करंजिया सहरर सबु दुकान बजार बंद आज सका छु का संध्या 6 जाए बंद घोषणा कोरोना संक्रमण को दृष्टि रखी व्यवसायी संघर निष्पत्ति कागड़पुर मां मंगलां मंदिर परिसर में 44 धारा झाम्बुजात्रा कटक जारी कला प्रशासन आज शेष चैत्र मंगलवार कोविड कटक भितर झाम्बुजात्रा निर्देश युवक को गोड़ाई गोड़ाई हाणिले युवक पुरी ब्राह्मणपाटना गांव बेभत्स हत्याकांड पूर्व शत्रुता को केन्द्र कर मर्डर गड़ीसागोदा पुलिस तदंत जारी आजु कर्णाटक 14 दिनिया लॉकडाउन आज राति 9 लागू होब कटक बढ़ुवा संक्रमण में ब्रेक लगे पदक्षेप सका 6-10 पर्यंत लोके किए आवश्यक सामग्री एवं सबु सरकारी स्कूल में नामलेखा आरंभ मेट्रिक सुधा सारे निर्देश एका सांगे 5 अधिक अभिभावकों स्कूल में प्रवेश संपूर्ण खबर को राज्य में कोरोना स्थिति भयंकर होती स्थित में संक्रमण को नियंत्रण लगी राज्य सरकार को चिंता बढ़ी आज संध्या रे कोविड स्थिति को नहीं बसिबो समीक्षा बैठक सबु जिलार जिलापाल मुख्यमंत्री कोरोना नहीं आलोचना करेंगे जिला मानक बढ़ुवा संक्रमण अंकरे रोक लगाइबा उपरे आलोचना हेबो दिव्यज्योति महांति आम भुवनेश्वर प्रतिनिधि संपर्क में आलोचना आम सहित फोन लाइन जोड़ दिव्य गोटे पटे राज्य में स्थिति बिकुड़ी और जदिओ स्थिति कथा जी कह आज आप जानते 10 जन मृत्यु तेणु मृत्यु संख्या कोटि ना कोटि मुंडबिंधार कारण पलटिला जो आज सब जिलार जिलापाल सहित मुख्यमंत्री आलोचना रही कौन अपडेट देवाक चाहिए मुख्यमंत्री एक समीक्षा बैठक डाकिंग विभिन्न प्रसंग आलोचना हम राज्य में कोरोनार स्थिति कौन रही आप जो कथा कहले मृत्यु हार धीरे धीरे बढ़ुची कि रोक लग सहित सबुठ बड़ प्रसंग हूँ टीकाकरण जेहेतु केन्द्र सरकार टीकाकरण को गुरुत्व दे तृतीय पर्याय टीकाकरण मे 1 तारीख आरंभ हम से समय कि टीकाकरण को गोटे स्वयं संगठित भाव में कौन बाधा विघ्न न उपजीव से दिग्वे विशेष भाव आलोचना हे और वैक्सीनेशन को त्वरावित करने प्रत्येक लोक पाखे पहुंची सुविधे बैठक आलोचना विशेषकर क्यों जिले में स्थिति कौन रही जिलार स्थिति अनुसार ही टीकाकरण क्यों जिले में अधिक संक्रमित संख्या रही जिला को अधिक प्राधान्य दिज्वे जमीक आप जानते गंजाम हो कि सुंदरगढ़ हो कि देखिए खोर्धा ये तमाम जगह को अधिक प्राधान्य दिज्वे वैक्सीनेशन ये सब प्रसंग आलोचना हम एवं किभली टीका पहुंच टीका को किभली माइक्रो मैनेजमेंट जरिया जिला स्तर पहुंचा से किभली जो रही वैक्सीनेशन स्टोर रही पहुंचा से दिग्वे आलोचना हे सहित सब गुरुत्वपूर्ण कथा हूँ जो स्थिति रही स्थिति देखी अधिक कौन कड़ा पदक्षेप निपर लोक मैं अधिक सचेतन कर दिग्वे कि आलोचना हम जहाँ सूचना मिली आज हूं तो मुख्यमंत्री किसी बड़ घोषणा करती जदि आज न करती हुए तो दुई तीन दिन भितर किसी बड़ घोषणा आसी पारे मुख्यमंत्री कार्यालय दिव्य गोटे कथा कहवाक चाहिए जे आप जानते जे गंजाम रो एभली एक चित्र सामना को आसुची जेतेबेले आमे अन्य राज्य रे देखी जे सज्जा सठिक रूपे न मिलबारु बेड न मिलबारु रोगींकर कोभली भाबे अंतसंत होइसंते चित्र आमे देखी किंतु गंजाम रो जो चित्र सामना को आसुची बेड न मिलबारु रोगी चट्टाण रे रही ऑक्सीजन नेउछंती ए चित्र आमो राज्य रो आसिबो याके अनुभव अनुमान भी करिनथिबे गोटे पटे सरकार कहउछंती सज्जा संख्या वृद्धि करा जाउची तबे जदि सज्जा संख्या ठीक अछि ब्रह्मपुर
ଭଳି ଏତେ ବଡ଼ ସହରରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ସେପଟେ ଏମକେସିଜି ମେଡିକାଲରୁ, ତେବେ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା ଗୋଟେ ବଡ଼ ପ୍ରସଙ୍ଗ ହେବ କି ଆଜିର ସମୀକ୍ଷା ବୈଠକରେ? ନିଶ୍ଚିନ୍ତ ଭାବରେ ଦୁଇ ଦିନ ତଳେ କେନ୍ଦ୍ର ଗୃହ ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖିକିରି ସମ୍ପୂର୍ଣ୍ଣ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି ଏବଂ ଗୋଟେ ପ୍ରକାର ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି ଯେ ଆଗକୁ ସ୍ଥିତି ଆହୁରି ଭୟଙ୍କର ହବ, ଆପଣ ମାନେ ଯେଉଁ ଭିତ୍ତିଭୂମି ରହିଛି ସେଗୁଡିକୁ ସୁଦୃଢ଼ କର। ଏକଥା କେନ୍ଦ୍ର ଗୃହ ସଚିବ ଯିଏ ରହିଛନ୍ତି ଅଜୟ ଭଲ୍ଲା ସେ ଲେଖିଛନ୍ତି ସମସ୍ତଙ୍କୁ ଯେ ଏଇ ଯୋଉ ଭିତ୍ତିଭୂମି ରହିଛି ଏଭଳି ଭିତ୍ତିଭୂମିକୁ ନେଇକିରି ଆମେ ପରିଚାଳନା କରିପାରିବା ନାହିଁ, କାରଣ ଦିଲ୍ଲୀ ମହାରାଷ୍ଟ୍ର ଗୁଜୁରାଟ ଏଭଳି ତମାମ ରାଜ୍ୟରେ ଯୋଉ ପରିସ୍ଥିତି ସୃଷ୍ଟି ହେଲା ତାକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟମାନଙ୍କୁ ଏଭଳି ପରାମର୍ଶ ଦିଆଯାଇଛି ଯେ ଯଦି ଆଗକୁ ସ୍ଥିତି ଅଣାୟତ ହୁଏ ସେଥିପାଇଁ ଆମକୁ ଏବେଠୁ ପ୍ରିପାରେସନ କରିବାକୁ ପଡିବ, ଏବେଠୁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବଢାଇବାକୁ ପଡିବ, ଯାହା ଯାହା ଆବଶ୍ୟକ ଅଛି ସେ ବିଷୟରେ କେନ୍ଦ୍ର ସରକାରଙ୍କୁ ଜଣାଅ, କଣ କଣ ଦରକାର ଅଛି ସେ ବିଷୟରେ ଲେଖିକି ଦିଅ, ଏଭଳି ତମାମ ପ୍ରସଙ୍ଗରେ ମଧ୍ୟ କୁହାଯାଇଛି ଚିଠି ଲେଖାଯାଇକିରି। ତ ବର୍ତ୍ତମାନ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହୁଛି ରାଜ୍ୟ ସରକାର ସେସବୁ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାନ୍ତୁ କେଉଁଠି କେଉଁଠି ଲାକୁନା ରହୁଛି, କେଉଁଠି ଆହୁରି ଅଧିକ ଭିତ୍ତିଭୂମିର ଆବଶ୍ୟକତା ରହୁଛି, ସେସବୁ ପ୍ରସଙ୍ଗରେ ଯେତେ ଶୀଘ୍ର ନିଷ୍ପତ୍ତି ନିଆଯାଇ ପାରିବ ସେତେ ଶୀଘ୍ର ଭଲ, କାରଣ ଆଗକୁ ଯଦି ସ୍ଥିତି ଅଣାୟତ ହୁଏ ଦିଲ୍ଲୀ ଭଳି ସ୍ଥିତି ସୃଷ୍ଟି ହୁଏ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ସେତିକି ଭିତ୍ତିଭୂମି ନାହିଁ ଏବଂ ସେତିକି ଅଭିଜ୍ଞତା ମଧ୍ୟ ନାହିଁ ଯେ ଆମେ ମୁକାବିଲା କରିପାରିବା। ଏବଂ ଆଉ ଗୋଟେ ବଡ କଥା ହେଉଛି ଆପଣ ଦେଖିବେ ବିଭିନ୍ନ ଜାଗାରେ ପଶ୍ଚିମ ଓଡ଼ିଶା ତମାମ ଜାଗାରେ ଯେତେବେଳେ ପରିସଂଖ୍ୟାନ ବଢୁଛି ସେଠି ଲୋକମାନେ ହଇରାଣ ହରକତ ହେଉଛନ୍ତି, ରୋଗୀମାନେ ବାହାରେ ଶୋଉଥିବାର ମଧ୍ୟ ନଜିର ସାମ୍ନାକୁ ଆସୁଛି। ଏସବୁ ଦୃଷ୍ଟିରୁ ସରକାର ଯେତେ ଶୀଘ୍ର ଡିସିସନ ନେବେ, ହୁଏତ ଆଜି ସେ ବିଷୟରେ ମଧ୍ୟ ଆପଣ ଯେଉଁ କଥା କହୁଛନ୍ତି ଆଜି ସେ ବିଷୟରେ ବୈଠକରେ ଆଲୋଚନା ହେବ କି ନାହିଁ, ଆଜି ମଧ୍ୟ ତମାମ ଦିଗ ଉପରେ ଆଲୋଚନା ହେବ, କାରଣ ଆପଣ ଜାଣିଛନ୍ତି ଆଇସିୟୁରେ ପେସେଣ୍ଟ ମାନଙ୍କ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖି କିଭଳି ବେଡ୍ ଏବଂ ଆଇସିୟୁ ଭେଣ୍ଟିଲେଟର ଏସବୁ ପ୍ରସଙ୍ଗକୁ ବଢାଯିବ ତ୍ୱରାନ୍ୱିତ କରାଯିବ ସେ ପ୍ରସଙ୍ଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ସମସ୍ତଙ୍କୁ ଅର୍ଥାତ୍ ବିଶେଷ କରି ସ୍ୱାସ୍ଥ୍ୟ ବିଭାଗ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ତାଙ୍କୁ କିଛି ନିର୍ଦ୍ଦେଶନାମା ମଧ୍ୟ ଦେଇପାରନ୍ତି। ନିହାତି ଭାବରେ ଦିବ୍ୟ, ଯେ ଆଜିର ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ, କିଛି ଆପଣ ଯେମିତି କହୁଥିଲେ ଯେ ବଡ଼ ଘୋଷଣା ମଧ୍ୟ ହୋଇପାରେ, ଯେହେତୁ ଆପଣ ଜାଣିଥିବେ ଯେ ବିଶେଷ କରି ଖୋର୍ଦ୍ଧା କଥା କୁହନ୍ତୁ, ନୂଆପଡ଼ା କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ଅଧିକ ମାତ୍ରାରେ ସାମ୍ନାକୁ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ପଶ୍ଚିମ ଓଡ଼ିଶାକୁ ବିଶେଷ ଫୋକସ୍ ଦିଆହେଉଛି, ଯେହେତୁ ଛତିଶଗଡ଼ ବର୍ଡର ଏରିଆ ରହିଛି ତେଣୁ ଏହାକୁ ଫୋକସ୍ ମଧ୍ୟ କରାଯାଉଛି। ତେବେ କିଭଳି ଭାବେ ଯାହାର ଆବଶ୍ୟକତା ବର୍ତ୍ତମାନ ରହିଛି, ବେଡ୍ କଥା କୁହନ୍ତୁ, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଏସବୁର ଆବଶ୍ୟକତା ରହିଛି, ତେଣୁ କିଭଳି ଭାବେ ବ୍ୟାପକ ମାତ୍ରାରେ ଏହାକୁ ମଜବୁତ ରଖାଯିବ ଏବଂ ଆଗକୁ ସ୍ଥିତି ଯଦି ସାଙ୍ଘାତିକ ହୁଏ କିଭଳି ଏହାର ମୁକାବିଲା କରାଯିବ, ଆଜିର ବୈଠକ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ କରୁଛି। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି ସଦାଶୋକ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ଆଜି ରାଜ୍ୟରେ ଆଉ 10 ମୁଣ୍ଡ ନେଲା କରୋନା। ଖୋର୍ଦ୍ଧାରୁ ସର୍ବାଧିକ 4, ସୁନ୍ଦରଗଡ଼ରୁ 3 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 2003 ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ଲଗାତାର ଷଷ୍ଠ ଦିନରେ 6005 ଟ୍ରେଣ୍ଡ। ଆଜି ରାଜ୍ୟରେ 6073 ପଜିଟିଭ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3522 ଲୋକାଲ କେସ୍ ରହିଛି, 2551। ଖୋର୍ଦ୍ଧାରୁ ସର୍ବାଧିକ 1092 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହିପରି ବଲାଙ୍ଗୀରରୁ 457, ନୂଆପଡ଼ାରୁ 400, ସୁନ୍ଦରଗଡ଼ରୁ 371, ଝାରସୁଗୁଡ଼ାରୁ 369 ଆକ୍ରାନ୍ତ, ବରଗଡ଼ରୁ 286, କଳାହାଣ୍ଡିରୁ 277, କେଉଁଝରରୁ 266, ଅନୁଗୁଳରୁ 239, ପୁରୀରୁ 226, ଗଞ୍ଜାମରୁ 209, କଟକରୁ 198 ପଜିଟିଭ ବାହାରିଛନ୍ତି। ସେହିପରି ନବରଙ୍ଗପୁରରୁ 206, ସମ୍ବଲପୁରରୁ 158, ଯାଜପୁରରୁ 107, ନୟାଗଡ଼ରୁ 110, ବାଲେଶ୍ୱରରୁ 78, ଗଜପତିରୁ 79, ଭଦ୍ରକରୁ 65 ଓ ବୌଦ୍ଧରୁ 64 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚଟାଣରେ ବସି ଅକ୍ସିଜେନ୍ ନେଉଛନ୍ତି ରୋଗୀ। ବ୍ରହ୍ମପୁର ଏମକେସିଜି ମେଡିକାଲରୁ ସାମ୍ନାକୁ ଆସିଛି ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 6.5 ଘଣ୍ଟା ଚଟାଣରେ ବସାଇ ଦିଆଚାଲିଛି ଅକ୍ସିଜେନ୍। ବ୍ରହ୍ମପୁର ବାସିନ୍ଦା ଏ ଶ୍ରୀନୁ ଆଚାରୀ ଶ୍ରୀନୁଙ୍କ ଦେହ ଅସୁସ୍ଥ ହେବାରୁ ଗତ 2 ଦିନ ତଳେ ଏମକେସିଜି ହସ୍ପିଟାଲକୁ ଯାଇଥିଲେ, କୋଭିଡ୍ ଟେଷ୍ଟ ପାଇଁ ସ୍ୱାବ୍ ମଧ୍ୟ ଦେଇଥିଲେ। ଗତକାଲି ପୁଣି ନିଶ୍ୱାସ ନେବାରେ କଷ୍ଟ ହେବାରୁ ଶ୍ରୀନୁ ଏମକେସିଜି ଯାଇଥିଲେ। ମେଡିକାଲରେ ଶ୍ରୀନୁଙ୍କୁ ଅକ୍ସିଜେନ୍ ଲାଗିଲା କିନ୍ତୁ ବେଡ୍ ମିଳିଲା ନାହିଁ। ସିନୁଙ୍କ କହିବା ଅନୁଯାୟୀ ସକାଳ 10:00 ସେ ମେଡିକାଲ ଗଲେ, କିଛି ସମୟ ପରେ ତାଙ୍କୁ ଅକ୍ସିଜେନ୍ ଦିଆଗଲା। ହସ୍ପିଟାଲ କର୍ମଚାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଅଧିକ ରୋଗୀ ଥିବା ହେତୁ ବେଡ୍ ମିଳିଲା ନାହିଁ, ତେଣୁ ଚଟାଣରେ ବସି ଚିକିତ୍ସା ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କୋଭିଡ୍ ପାଇଁ କେତେ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ପାଣି ପାଇଁ ପୁଣି ରାସ୍ତାକୁ ଓହ୍ଲାଇଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା
ମାହାରା ସାହିରେ ଘୋର ପାନୀୟ ଜଳ ସମସ୍ୟା ବାରମ୍ବାର ପ୍ରଶାସନକୁ ଜଣାଇଲେ ବି କେହି ଶୁଣିଲେନି। ଶେଷରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଗରା ବାଲ୍ଟି ଧରି କପ୍ତିପଦା ଠାକୁରମୁଣ୍ଡା ରାସ୍ତାର ଗାଈପାଣି ଛକରେ ରାସ୍ତା ଅବରୋଧ କରିଛନ୍ତି, ଫଳରେ ରାସ୍ତାରେ ଯାତାୟତ ବାଧାପ୍ରାପ୍ତ ହୋଇଛି। ତେବେ ପାଣି ପାଇଁ ପୁଣି ରାସ୍ତାକୁ ଓହ୍ଲାଇଲେ ମହିଳା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ମାହାରା ସାହିରେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠାରେ କି ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ବାରମ୍ବାର ପ୍ରଶାସନକୁ ସେମାନେ ଜଣାଇଛନ୍ତି, ହେଲେ ପ୍ରଶାସନ ସେମାନଙ୍କ ଗୁହାରି ଶୁଣୁନଥିବା ଯାହା ଅଭିଯୋଗ ଆସୁଛି, ଯେଉଁଥିପାଇଁ ସେମାନେ ଶହ ସଂଖ୍ୟାରେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି, ଗରା ବାଲ୍ଟି ଧରି ରାସ୍ତାକୁ ଅବରୋଧ କରିଛନ୍ତି। ଏବଂ ଯାହା ସୂଚନା ରହିଛି ଯେ ଯାତାୟତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଉଦଳା ପ୍ରତିନିଧି ସନ୍ତୋଷ ବାଛିନି ଆମ ପ୍ରତିନିଧି ଯୋଡ଼େଇଛନ୍ତି ସମ୍ପର୍କରେ ଆଲୋଚନା କରିବା, ଅପଡେଟ୍ ନେବା। ତେବେ ସନ୍ତୋଷ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର କେବଳ ଯେ ମୟୂରଭଞ୍ଜ କପ୍ତିପଦାର ନୁହେଁ, ବିଭିନ୍ନ ଅଞ୍ଚଳରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁଆଡ଼େ ଦେଖିବେ ଯେ ଏଇ ଗୋଟିଏ ସମସ୍ୟା ଯେ ପାଣି ମିଳୁନି, ସଠିକ୍ ରୂପେ ପାଣିର ବ୍ୟବସ୍ଥା ନେଇ ରାଜ୍ୟ ସରକାର କହିଥିଲେ ଯେ ପ୍ରତି ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚାଯିବ 2020 ସୁଦ୍ଧା, ଆଉ ନେକ୍ସଟ ଡେଡ୍ଲାଇନ୍ ରହିଛି 2025। ତେବେ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କିଛି ପ୍ରତିଶ୍ରୁତି ମିଳିଲାନି ନା ସେମିତି ରାସ୍ତା ଅବରୋଧ କରି ବସିଛନ୍ତି ଗ୍ରାମବାସୀ? ନାଇଁ, ନିବେଦିତା, ଯଦି ଆମେ କହିବା, ଆପଣ ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣିର ସମସ୍ୟା ରହିଛି। ତଥାପି ଯଦି ଆମେ ଦେଖିବା ମୟୂରଭଞ୍ଜ ଜିଲ୍ଲାର ବିଶେଷ କରି କପ୍ତିପଦା ଉପଖଣ୍ଡର ଯୋଉ ଅଛି କପ୍ତିପଦା ବ୍ଲକ, ଯାହାକି 26 ପଞ୍ଚାୟତକୁ ନେଇକି ସେ ବ୍ଲକ ଗଠିତ, ଉପାନ୍ତ ଅଞ୍ଚଳରେ ଯେଉଁ ଆଦିବାସୀମାନେ ସେମାନେ ବସବାସ କରୁଛନ୍ତି, ପାନୀୟ ଜଳର ସମସ୍ୟା ବହୁତ ଉତ୍କଟ ଦେଖାଦେଇଛି। ସେମାନେ ବାରମ୍ବାର ନେତା ଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଅବଗତ କରୁଛନ୍ତି, କିନ୍ତୁ ତାର ସମାଧାନ କିଛି ହେଇପାରୁନାହିଁ। ସେଥିରେ ସେମାନେ ଆସି ରାସ୍ତା ଅବରୋଧ କରୁଛନ୍ତି। ଆଜି ଯେଉଁ ଘଟଣା ଆମେ ଦେଖୁଛେ, ଯାହାକି କପ୍ତିପଦା ବ୍ଲକର ଆପଣଙ୍କର ଗାଈପାଣି ଛକ ଯେଟା କୁହାଯାଉଛି, ସେ ମାନେ ଯେଉଁ ରାସ୍ତା ସଂଯୋଗ କରିଛି ଠାକୁରମୁଣ୍ଡା କପ୍ତିପଦା ଠାକୁରମୁଣ୍ଡା ରୋଡକୁ, ସେମାନେ ଆଜି ସେଠି ପ୍ରାୟ ଇଏ ବାଲ୍ଟି ଗରା ଧରିକିରି ମାନେ ଶହ ଶହ ମହିଳା ପୁରୁଷମାନେ ସେମାନେ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନେ ହେଉଛନ୍ତି ଲାବଣ୍ୟଦେବୀପୁର ପଞ୍ଚାୟତର ଅଧିବାସୀ ମାନେ, ଯାହାର ମାନେ ସେମାନେ ଆଜି ବର୍ତ୍ତମାନ ସୁଦ୍ଧା ସେମାନେ ଅଛନ୍ତି। ପୋଲିସ ଯାଇ ସେମାନଙ୍କୁ ବୁଝାସୁଝା କଲା ପରେ ମଧ୍ୟ ତାଙ୍କର ସମସ୍ୟା ସମାଧାନ ହେଇନି, କାରଣ ସେମାନେ ବାରମ୍ବାର ଠକୁଛନ୍ତି, ବାରମ୍ବାର ଗୁହାରି କରୁଛନ୍ତି। ଏଇ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ଚାଲିଛି, ପାଣି ପାଇଁ ସେମାନଙ୍କୁ 3-4 କିଲୋମିଟର ଯାତାୟତ କରିବା ପାଇଁ ପଡୁଛି ମହିଳାମାନଙ୍କୁ। ନିବେଦିତା, ସନ୍ତୋଷ, ପାଣି ହେଉଛି ଆମର ମୌଳିକ ସମସ୍ୟା। ପାଣି ଦ୍ୱାରା ଆମେ ନିତ୍ୟ ବ୍ୟବହାର କରୁଛେ ପାଣିକୁ, ଆଉ ପାଣି ହିଁ ଆମ ଜୀବନ ବଞ୍ଚାଉଛି। ଆଉ ଗୋଟେ ପଟେ ଜାଣିଥିବେ ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଛି ଦିନକୁ ଦିନ, ଏମିତିକି ସ୍ଥିତି ହିଟ୍ ୱେଭ୍ ମଧ୍ୟ ଜାରି କରାଯାଉଛି, ଆଉ ମୟୂରଭଞ୍ଜ ଜିଲ୍ଲା ସବୁଠୁ ଉତ୍ତପ୍ତ ଅଞ୍ଚଳ ମଧ୍ୟ ଆମେ ଜାଣିଛନ୍ତି। ତେବେ ଏଭଳି ସ୍ଥିତିରେ ଲୋକଙ୍କୁ ପାଣି ମିଳୁନି, ପ୍ରକୃତରେ ଗ୍ରାମବାସୀଙ୍କ ଦାବି କ'ଣ ଏବଂ ପୋଲିସ ବୁଝାସୁଝା କରିବା ପରେ କିଛି ପ୍ରତିଶ୍ରୁତି ପ୍ରଶାସନ ସେମାନଙ୍କୁ ଦେଲାଣି କି ବର୍ତ୍ତମାନ ସୁଦ୍ଧା? ନାଇଁ, ବର୍ତ୍ତମାନ ସୁଦ୍ଧା ବିଡିଓ ସେ ଜାଗାରେ ପହଞ୍ଚି ନାହାନ୍ତି। ସେମାନେ ଚାହୁଁଛନ୍ତି ଯେ ବିଡିଓ ଆସନ୍ତୁ, ଆମେ ତ ବିଡିଓଙ୍କ ପାଖରେ ଗୁହାରି କପ୍ତିପଦା ବ୍ଲକର ଯେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ପାଖରେ ଆମେ ଗୁହାରି କରିଥିଲୁ, ସ୍ଥାନୀୟ ସରପଞ୍ଚଙ୍କ ପାଖରେ ମଧ୍ୟ ଆମେ ଲିଖିତ ଭାବରେ ଅଭିଯୋଗ କରିଥିଲୁ, କିନ୍ତୁ ପାଣିର ସମସ୍ୟା ଏଯାବତ୍ ଯାଇ ନାହିଁ। ଏଟା କେବଳ ଏଇ ଚଳିତ ବର୍ଷର କଥା ନୁହେଁ, ବିଗତ ବର୍ଷ ମାନଙ୍କରେ ମଧ୍ୟ ଗ୍ରୀଷ୍ମ ଋତୁରେ ସେମାନେ ବହୁବାର ଯାଇକି ଦାବି କରିଛନ୍ତି। ସେଠି ଯେଉଁ ଆଦିବାସୀ ମାନେ ଅଛନ୍ତି, ସେମାନେ ରାତି ପାଇଲେ କର୍ମକ୍ଷେତ୍ରକୁ ଯାଆନ୍ତି, ଜଙ୍ଗଲ ଉପରେ ନିର୍ଭର କରନ୍ତି, କିନ୍ତୁ ଘରେ ଯେଉଁମାନେ ମହିଳାମାନେ ରହୁଛନ୍ତି, ଛୋଟ ଛୋଟ ପିଲାମାନେ ରହୁଛନ୍ତି, ତ ପିଇବା ପାଣିର ଆବଶ୍ୟକ ବହୁତ ମାନେ ଜରୁରୀ ଅଛି କହିବା। ଯଦି ଆମେ ସେମାନଙ୍କୁ ପଚାରି ବୁଝିଥିଲୁ, ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ଯେଉଁ ପାଣି ସେମାନେ ବ୍ୟବହାର କରୁଛନ୍ତି, ସେମାନେ ବହୁତ ସମୟରେ ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ରାଜ୍ୟ ସରକାର ସବୁବେଳେ କହୁଛନ୍ତି ଯେ ପାଣିକୁ ଦିଆହେଇଛି, ଏବେ ଛୁଟି ତାଙ୍କର ମାନେ କରି ଦିଆହେଇଛି କର୍ମଚାରୀମାନଙ୍କର, ଯେ ଜରୁରୀକାଳୀନ ଭିତରେ ସେମାନେ ପାଣି ଦେବେ ନା, ବସୁଧା ଯୋଜନା ସେଠି ଅଛି ନା, ଟ୍ୟୁବୱେଲ ଯେଉଁ ଟ୍ୟୁବୱେଲ କେତେ ଗୋଟି ସେଠି ଅଛି ତାହା ମଧ୍ୟ କାର୍ଯ୍ୟକ୍ଷମ ହେଉ ନାହିଁ। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ ଆମ ଉଦଳା ପ୍ରତିନିଧି ସଦାସକ, ଯେ ଆମକୁ କହୁଥିଲେ ଯେ କିଭଳି ଭାବେ ପାଣି ପାଇଁ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି, ଆମକୁ ଖୁବ୍ ଶୀଘ୍ର ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉ, କାହିଁକିନା ସେମାନେ କୂଅ ପୋଖରୀ ଉପରେ ନିର୍ଭର କରୁଛନ୍ତି, ଅପରିଷ୍କାର ପାଣି ପିଇ ରୋଗରେ ମଧ୍ୟ ପଡ଼ୁଛନ୍ତି। ତେବେ ପାଣି ଭଳି ମୌଳିକ ସମସ୍ୟାରୁ କାହିଁକି ତାଙ୍କୁ ବଞ୍ଚିତ କରାଯାଇଛି, ଯେଉଁଥିପାଇଁ ସେମାନେ ପ୍ରଶ୍ନ ଉଠାଇଛନ୍ତି ଓ ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି ଯେ ଖୁବ୍ ଶୀଘ୍ର ଆମକୁ ପାଣି ଦିଆଯାଉ।
କରୋନା ରନ୍ଧା ଖାଦ୍ୟ ବିଲ୍କୁ ନେଇ ବିବାଦ। ମହାସଂଘର ସଭାପତିଙ୍କ ପରିବାର ମହିଳା ସରପଞ୍ଚଙ୍କ ଘରେ ପଶି ସଂଘବଦ୍ଧ ଆକ୍ରମଣ କଲେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍କ ଥାନା କଙ୍କିଳି ଗାଁରେ। ସୂଚନା ମୁତାବକ ଗତବର୍ଷ ମହାମାରୀ କରୋନା ପାଇଁ ମହାସଂଘ ସହଯୋଗରେ ଅସହାୟ ପରିବାରକୁ ଦିଆଯାଇଥିବା ରନ୍ଧା ଖାଦ୍ୟର ବିଲ୍କୁ ନେଇ ମହାସଂଘ ସଭାପତିଙ୍କ ପରିବାର ସରପଞ୍ଚ ରେଣୁବାଳା ପଲେହିଙ୍କ ଘରେ ପଶି ଆକ୍ରମଣ କରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସରପଞ୍ଚ। ସୂର୍ଯ୍ୟକାନ୍ତ ବେହେରା ଆମ ପରଜଙ୍କ ପ୍ରତିନିଧି ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୂର୍ଯ୍ୟକାନ୍ତ, ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଭିଡିଓ ଭାଇରାଲ ହେଉଛି, ପ୍ରକୃତରେ ସରପଞ୍ଚଙ୍କ ଦୋଷ କୋଉଠି ଏବଂ କାହିଁକି ତାଙ୍କ ଘରେ ପଶି ଆକ୍ରମଣ କରାଗଲା? ପ୍ରକୃତରେ ଯେଉଁ ବିଲ୍କୁ ନେଇ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବିଲ୍ରେ ହେରଫେର ହେଇଛି, ଯେଉଁ କୋଭିଡ ସମୟରେ ଯେଉଁ ଖାଇବାକୁ ଦିଆଯାଇଥିଲା ଏଥିରେ ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ପ୍ରକୃତରେ ଘଟଣାରେ କେତେ ସତ୍ୟାସତ୍ୟ ରହିଛି? ନିଶ୍ଚିତ ପକ୍ଷେ ନିବେଦିତା, ମୁଁ କହି ରଖିବା ପାଇଁ ଚାହୁଁଛି, ଏ ଯୋଉ ଅଭାବନୀୟ ଘଟଣା ଘଟିଛି, ଗତକାଲି ଅପରାହ୍ନରେ ଏ ଘଟଣା ଘଟିଛି। ତ ସରପଞ୍ଚ ଘରେ ଥିବା ବେଳେ ମହାସଂଘର ଯୋଉ ସଭାପତି ଅଛନ୍ତି ଲତାଗିନ ସାହୁ, ସେ ତାଙ୍କ ପରିବାର ସହ ତାଙ୍କ ପାଖକୁ ଆସିଥିଲେ କୋଭିଡର ଏକ ଫାଇଲ ପାଇଁ, ଯାହାକି ସରପଞ୍ଚ ତାଙ୍କୁ ମନା କରିଥିଲେ, ଫାଇଲ ମୋ ପାଖରେ ନାହିଁ, ସେକ୍ରେଟେରୀଙ୍କ ପାଖରେ ଅଛି, ବୁଧବାର ଦିଆଯିବ। ସେତିକିରେ ସେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଆକ୍ରମଣ ସଂଘବଦ୍ଧ ଆକ୍ରମଣ କରିଥିଲେ, ତାଙ୍କ ଛୋଟ ପିଲାକୁ ମଧ୍ୟ ଆକ୍ରମଣ କରିଥିଲେ, ଯାହା ଭିଡିଓରେ ବର୍ତ୍ତମାନ ଦେଖାଯାଉଛି। ତ ଏହା ସହ ସେତେବେଳେ ତାଙ୍କ ସ୍ୱାମୀ ଘରେ ଥିଲେ, ତ ପାର୍ଟି ଶୁଣିକି ସେ ବାହାରକୁ ଆସିଥିଲେ, ତାଙ୍କ ସ୍ୱାମୀକୁ ମଧ୍ୟ ସଂଘବଦ୍ଧ ଆକ୍ରମଣ କରିଥିଲେ, ଏତିକି ବେଳେ ତାଙ୍କ ସାହି ପଡ଼ିଶା ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ତ ପୁରା ଘଟଣା ଯଦି ଦେଖାଯିବ, ଗତ ବର୍ଷ କରୋନା ପାଇଁ ମହାସଂଘ ଯୋଉ ରୋଷେଇ କରିଥିଲା, ତ ପାଖାପାଖି 20 ଜଣ ହିସାବରେ ପ୍ରତ୍ୟେକ ଦିନ 20 ଜଣ ହିସାବରେ 27,000 ଟଙ୍କା ତାଙ୍କର ବିଲ୍ ହେଇଛି, କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କର 96,000 ଟଙ୍କାର ବିଲ୍ ହବ, ଯାହାକି ସେ ମାନେ ସରପଞ୍ଚ ସେକ୍ରେଟେରୀଙ୍କୁ ସେମାନେ ଦୋଷ ଦେଉଛନ୍ତି, କିନ୍ତୁ ସରପଞ୍ଚ କହୁଛନ୍ତି ଯଦି ସେକ୍ରେଟେରୀ ବିଲ୍ କରିବା ଦାୟିତ୍ୱ ସେକ୍ରେଟେରୀ ଆଉ ଯାଇ ଆଉ ଭିଡିଓଙ୍କର, କିନ୍ତୁ ଏହାଙ୍କର ସେଥିରେ କୌଣସି ସମ୍ପୃକ୍ତି ନାହିଁ, ତେଣୁ ସେ ଯଦି ବିଲ୍ କରିବେ ଏହାଙ୍କର କିଛି ଅସୁବିଧା ନାହିଁ। ଏତିକି ସେ ଉତ୍କ୍ଷିପ୍ତ ହୋଇକି ବର୍ତ୍ତମାନ ଆକ୍ରମଣ କରିଛନ୍ତି, ଯାହା ଭିଡିଓ ଭାଇରାଲ ହେଉଛି, ଏବଂ ଏନେଇକି ସେମାନେ ସ୍ଥାନୀୟ ଯୋଉ ଅଛି ଫାଣ୍ଡି ସାନ୍ତା ଫାଣ୍ଡି ସେଥିରେ ମଧ୍ୟ ସେ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ କାହାରିକୁ ଗିରଫ କଲି ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେବେ ସୂର୍ଯ୍ୟକାନ୍ତ, ପୋଲିସ ଆସି କିଛି ଘଟଣାସ୍ଥଳକୁ ପୋଲିସ ଆସିଥିଲା କି? ଯେହେତୁ ଆପଣ କହୁଛନ୍ତି ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ସରପଞ୍ଚ ଯେ ତାଙ୍କୁ ଆକ୍ରମଣ କରାଯାଇଛି, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି? ପୁରା ତଥ୍ୟ ସଂଗ୍ରହ କଲାଣି କି? ପୋଲିସ କିଛି ରିଆକ୍ସନ ରଖୁଛି କି ଏ ବାବଦରେ? ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନି। ଆସନ୍ତାକାଲି ଉଭୟ ପକ୍ଷ ମହାସଂଘର ସଭାପତି ସେ ମଧ୍ୟ ସରପଞ୍ଚଙ୍କ ନାଁରେ ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କରିଛନ୍ତି, ସରପଞ୍ଚ ମଧ୍ୟ ଯାଇକି ତାଙ୍କୁ ସଂଘବଦ୍ଧ ଭାଗରେ ଯୋଉ ଆକ୍ରମଣ କରିଛନ୍ତି, ଆଉ ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ସେ ଭିଡିଓ ସହିତ ସେମାନେ ଲିଖିତ ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟକାନ୍ତ ବେହେରା ଆମ ପରିଚୟ ପ୍ରତିନିଧି ସଦା ସହ ଆମ ସହିତ ଆଲୋଚନା କରୁଥିଲେ, ଯାହା ସେ କହୁଥିଲେ ଯେ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି ଏବଂ ପ୍ରକୃତରେ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି, ଦୋଷ କାହାର, ଭୁଲ କାହାର, ତ୍ରୁଟି କେଉଁଠି ରହିଲା ଏବଂ ପ୍ରକୃତରେ ସେମିତି କିଛି ଘଟଣା ଘଟିଛି କି ନାହିଁ, ଯେଉଁ ବିଲ୍ କଥା କୁହାଯାଉଛି କେତେ ଟଙ୍କାର ବିଲ୍ ହୋଇଛି, ପ୍ରକୃତରେ ସେତିକି ଟଙ୍କା ଖର୍ଚ୍ଚ ହୋଇଛି ନା ନାହିଁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷ ଯାହା ରହୁଛି ତା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଜିଠୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରର ଦୋକାନ ବଜାର 2 ଦିନ ବନ୍ଦ। ଆଜି ସକାଳ 6ଟାରୁ 28 ତାରିଖ ସନ୍ଧ୍ୟା 6ଟା ଯାଏ ବନ୍ଦ ଘୋଷଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି। କରଞ୍ଜିଆରେ କରୋନା ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ 2 ଦିନରେ 3ଟି ମୁଣ୍ଡ ଗଡ଼ିସାରିଲାଣି। ଗତକାଲି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବଣିକ ସଂଘ ସହ ପ୍ରଶାସନ ଅଧିକାରୀ ଏମାନଙ୍କ ସହ ଏକ ଜରୁରୀ ବୈଠକ ହୋଇଥିଲା। ନିଷ୍ପତ୍ତି କ୍ରମେ ଆଜି ଅର୍ଥାତ 27 ତାରିଖ ବୁଧବାର ଏବଂ 28 ତାରିଖ ଗୁରୁବାର 2 ଦିନ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଆସିବା ପରବର୍ତ୍ତୀ ଖବରକୁ। କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପରିସରରେ 144 ଧାରା ଲାଗୁ। ଝାମୁଯାତ୍ରା ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆଜି ଶେଷ ଚୈତ୍ର ମଙ୍ଗଳବାର ହୋଇଥିବାରୁ ମା ମଙ୍ଗଳାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ କୋଭିଡ କଟକଣାରେ ଝାମୁଯାତ୍ରା କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ମାନସିକଧାରୀ ଓ ପୂଜକଙ୍କ ଉପସ୍ଥିତିରେ ଝାମୁଯାତ୍ରା କରାଯିବ। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ 144 ଧାରା ଲାଗୁ କରାଯାଇଛି।
ପୁଣି ଥରେ ମାତିଲେ ଏଟିଏମ୍ ଲୁଟେରା। ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଇଣ୍ଡିଆନ ବ୍ୟାଙ୍କ ଏଟିଏମ୍ରୁ ସଟ ତାଡ଼ିଲେ ଲୁଟେରା। ସଟ ତାଡ଼ି ଏଟିଏମ୍କୁ ମଧ୍ୟ ଭାଙ୍ଗିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛି। ତେବେ କେତେ ଟଙ୍କା ଲୁଟ୍ ହୋଇଛି ତାହା ଆକଳନ କରାଯାଇ ନାହିଁ। ବ୍ୟାଙ୍କ କର୍ମଚାରୀ ଆସିଲେ ହିଁ ଜଣାପଡ଼ିବ କେତେ ଟଙ୍କା ଥିଲା ଏବଂ କେତେ ଟଙ୍କା ଲୁଟ୍ ହୋଇଛି। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଯୁବକ। ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ମୃତକ ବରପଦା ଗାଁର ଦିଲ୍ଲୀପ ମହାପାତ୍ର କୌଣସି କାମରେ ଦିବ୍ୟସିଂହପୁର ପଞ୍ଚାୟତ ବ୍ରାହ୍ମଣପାଟଣା ଯାଇଥିଲେ ଦିଲ୍ଲୀପ। ଜନୈକ ଯୁବକ ଏକ ଧାରୁ ଆଶ୍ରୟରେ ଆକ୍ରମଣ ଯୋଗୁଁ ଘଟଣାସ୍ଥଳରେ ଦିଲ୍ଲୀପଙ୍କ ମୃତ୍ୟୁ ହୋଇଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ହୋଇଛି। ତେବେ ହତ୍ୟା ପରେ ରାସ୍ତା କଡ଼ରେ ପଡ଼ିଥିଲା ଦିଲ୍ଲୀପଙ୍କ ମୃତଦେହ। ଘଟଣାସ୍ଥଳରେ ଗଡ଼ିଶାଗୋଦା ପୁଲିସ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଭାରତକୁ ଟିକା ତିଆରି ପାଇଁ ଆମେରିକା ଆବଶ୍ୟକ କଞ୍ଚାମାଲ ପଠାଇବ। ଆମେରିକାର ଏହି ଘୋଷଣା ପରେ ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପରସ୍କର ସହ ଫୋନ୍ରେ କଥା ହୋଇଛନ୍ତି। ଭାରତରେ କରୋନା ସ୍ଥିତି ସମ୍ପର୍କରେ ମୋଦି ବିସ୍ତୃତ ଭାବେ ବାଇଡେନ୍ଙ୍କୁ କହିଛନ୍ତି। ବାଇଡେନ୍ ମଧ୍ୟ ଭାରତର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତ ପ୍ରକାର ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ମୋଦି ଟ୍ୱିଟ୍ କରି କହିଛନ୍ତି, ବାଇଡେନ୍ଙ୍କ ସହ କଥା ହୋଇଛି, ଆମେ ଉଭୟ ଦେଶର କରୋନା ସ୍ଥିତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଛୁ। ଆମେରିକା ତରଫରୁ ଭାରତକୁ ସହାୟତା ଯୋଗାଇ ଦିଆଯାଇଥିବାରୁ ମୁଁ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ଧନ୍ୟବାଦ ଜଣାଇଛି। ସମୟ ସରିଛି, ବୁଲେଟିନ୍କୁ ଏଡ଼ି ସାରୁଛୁ। ନମସ୍କାର।